ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ତାଙ୍କୁ ଖୋଜି ବାହାର କରିବୁ। ବହୁତ ଶୀଘ୍ର ଏ ଦୁଇ ଜଣ ହାଜତରେ ଥିବେ, ମୁଁ ଆପଣଙ୍କୁ ସିରୁଡ଼ି ଦେଉଛି, ଡୋଣ୍ଟ ୱରି। ସାର୍ ସବୁ କଲେକ୍ଟ ହେଇଯାଇଛି। ଠିକ୍ ଅଛି, ଏବେ ସାଙ୍ଗରେ ଧରି ଚାଲ। ଠିକ୍ ଅଛି ମିଷ୍ଟର ଅନୁରାଗ, ଆମେ ଏବେ ଆସୁଛୁ। ଥ୍ୟାଙ୍କ ୟୁ ସାର୍। କେହି ପାପ କରୁଥିଲି କେଜାଣି, ମୋ ଭାଗ୍ୟରେ କେତେ ଦୁଃଖ ଲେଖା ଅଛି। ଏତେ ବିଶ୍ୱାସ କଲା ପରେ ବି ସୁଜିତ ପୁଣି ତାର ଧୋକା ଦେଲା, ଶେଷରେ ସେ ଆମ ଘରୁ ଚୋରି କଲା। ମଧୁ ମଧୁ ମଧୁ, ମୋ କଥା ଶୁଣ ମଧୁ ମଧୁ, ଏ ମଧୁର ମଧୁ ମଧୁ ମଧୁ, ଇଏ କ'ଣ କହୁଛ? ମଧୁ, ମୁଁ ତ ମନ କଥା ବୁଝେଇ ପାରୁଛି। ଆରେ ସୁଜିତ ଭୁଲ କଲା, ତା ପାଇଁ ତୋ ନିଜକୁ ଶାସ୍ତି କ'ଣ ପାଇଁ ଦଉଛୁ? ନା ଅନୁରାଗ, ମୋ ଭାଗ୍ୟ ଖରାପ। ନା ମଧୁ, ଆରେ ତୋର ଭାଗ୍ୟ ଖରାପ ନୁହଁ, ସୁଜିତର ଭାଗ୍ୟ ଖରାପ। ସେ ଯାହା କରିଛି ନା, ମୁଁ ତାକୁ କେବେ ବି କ୍ଷମା କରିବିନି। ଏବେ ସେ ଜୀବନ ସାରା ଜେଲର ହାୱା ଖାଇବ, ଆଉ ତୁ ତୁ ମୋ ପାଖରେ ରହିବୁ, ତୋ ଭାଇ ପାଖରେ ରହିବୁ, ଏଇ ଘରେ। ମୋ ସୁନା ଭଣ୍ଡା ପରା ତୁ ତୁ ଜମାରୁ କାନ୍ଦା, ଗୋଟେ ଚୋର ଠକ ପାଇଁ ମୋ ମୋ ଭଉଣୀ ପାଖରୁ ଲୁହ ବହିବ, ଏଇଟା ଜମାରୁ ଠିକ ନ ମଧୁ। ତୁ କାନ୍ଦା କାନ୍ଦା, ରମେଶର ହୋସ ଆସି ଯାଇଛି। ରୋମି, ତୁ ଠିକ ଅଛୁ ନା? ରୋମି ଆଣ୍ଟି, ରୋମି କି? ହଁ ମାମା, ରମେଶଙ୍କ ମୁଣ୍ଡରେ ଆଘାତ ଲାଗିଥିଲା, ସେଥିପାଇଁ ତାଙ୍କ ମେମୋରି ଫେରି ଆସିଛି। ସେ ଏବେ ପୁରା ନର୍ମାଲ। ତମକୁ ଅଶେଷ ଅଶେଷ ଧନ୍ୟବାଦ। ଆରେ ଆପଣ କ'ଣ କଥା ହେଉଛନ୍ତି, ମାନେ ମୁଁ କିଛି ବୁଝିପାରୁନି। ଆରେ ମୁଁ ତ ରମେଶ, ମୁଁ ତ ନର୍ମାଲ ଅଛି, ତମେ ରମେଶ ସେସବୁ କଥା ଛାଡ଼, ମୋତେ ତମେ ଗୋଟେ କଥା କୁହ, ସୁଜିତ ରଞ୍ଜନ ତମ ସହିତ ଯାହା ସବୁ କରିଛନ୍ତି, ତମର ସେସବୁ କିଛି ମନେ ଅଛି? ହଁ, ମୋର ମନେ ପଡ଼ିଲା, ମୋ ସାଙ୍ଗକୁ ମୁଁ ଘରକୁ ଡାକିଥିଲି, ସେ ସୁଜିତ ଆଉ ରଞ୍ଜନାର ଡିଟେଲ୍ସ ଆଣି ଘରକୁ ଆସିଥାନ୍ତା, ହେଲେ ସେ ସୁଜିତ ଆଉ ରଞ୍ଜନା କ'ଣ ବା କରିଥାନ୍ତେ, ନିଜ ସ୍ୱାର୍ଥ ହାସଲ କରିବାକୁ ସେ କେବଳ ଅନ୍ୟର କ୍ଷତି କରିବା ହିଁ ଜାଣିଛନ୍ତି, କିନ୍ତୁ ଆମ ସହିତ ଭଗବାନ ଅଛନ୍ତି। ତମେ ବ୍ୟସ୍ତ ହୁଅନି ରମେଶ, ସବୁକିଛି ଠିକ୍ ହେଇଯିବ। ଆରାଧ୍ୟା, ଆମେ ବହୁତ ବଡ଼ ଭୁଲ କରିଛୁ, କିଛି ନ ଜାଣି ନ ଶୁଣି ତୋ ଉପରେ ଦୋଷ ଲଦି ଦେଇଛୁ। କିଛି କଥା ଧରନି ମା, ଘରକୁ ଫେରି ଚାଲ, ତୋ ବିନା ଘରଟା ପୁରା ଖାଁ ଖାଁ ଲାଗୁଛି, ଯୁଆଡ଼କୁ ଦେଖିଲେ ଶୂନ୍ୟ ଶୂନ୍ୟ ଲାଗୁଛି, ଚାଲ ଘରକୁ ଫେରି ଚାଲ। ଆରାଧ୍ୟା, ତୁ ପଛ କଥା ଧରିକି ବସ ନା, ଚାଲ ନା ଘରକୁ ଚାଲ। ମାମା, ମନମା, ମୁଁ ମୁଁ ଏବେ ଘରକୁ ଯିବିନି, ଯେବେ ଅନୁରାଗ ମୋତେ ନେବାକୁ ଆସିବେ ତାହେଲେ ଯାଇ ମୁଁ ଘରକୁ ଯିବି।
କାହିଁକି ତୁ ଏମିତି କହିଲୁ ଅନୁରାଗ କାହିଁକି ଆରେ ଆରାଧ୍ୟା ତତେ ସବୁ ସତ କଥା କହିଲା ପରେ ବି ତୁ ତା କଥାକୁ ବିଶ୍ୱାସ କଲୁ କ'ଣ ପାଇଁ ସେ ଏତେ ନେହୁରା ହେଲା ଏତେ ଏତେ ରିକ୍ୱେଷ୍ଟ କଲା ତାପରେ ବି ତୁ ତାକୁ ଘରୁ ଘରୁ ବାହାର କରିଦେଲୁ କ'ଣ ପାଇଁ ଅନୁରାଗ କ'ଣ ପାଇଁ ତୁ ଭୁଲ କରିନୁ ଅନୁରାଗ ତୁ ଅପରାଧ କରୁଛୁ ହଁ ତୁ ଅପରାଧ କରୁଛୁ ଗୋଟେ ସରଳ ନିରୀହ ନିଷ୍ପାପ ଝିଅର ଚରିତ୍ର ଉପରେ ତୁ ଚରିତ୍ର ଉପରେ ତୁ ପ୍ରଶ୍ନ ଉଠେଇ ତୁ ବହୁତ ବଡ଼ ଅପରାଧ କରୁଛୁ ଅନୁରାଗ ବହୁତ ବଡ଼ ଅପରାଧ କରୁଛୁ ଯାହାର କୌଣସି କ୍ଷମା ନାହିଁ ଯାହାର କୌଣସି ଶାସ୍ତି ନାହିଁ ଆରେ ଗୋଟେ ପର ଝିଅର କଥାରେ ପଡ଼ି ତୁ ଏତେ ଅନ୍ଧ ହେଇଗଲୁ ଯେ ନିଜ ସ୍ତ୍ରୀ କ'ଣ ଠିକ୍ କହୁଛି କି ଭୁଲ କହୁଛି ଏ କଥା ତୁ ବିଶ୍ୱାସ କରିପାରିଲୁନୁ ଏ କଥା ତୁ ବିଚାର କରିପାରିଲୁନୁ ତୁ ଗୋଟେ ଅମଣିଷ ତୁ ଗୋଟେ ଅବିବେକୀ ଅନୁରାଗ ଆରେ ନିଜ କଥା ଛଡ଼ା ଆଉ ତତେ କାହା କଥା ଦେଖାଯାଇନି ତୁ ଗୋଟେ ସ୍ୱାର୍ଥପର ହଁ ତୁ ଗୋଟେ ସ୍ୱାର୍ଥପର ତତେ ଆଉ କାହା କଥା ଦେଖାଯାଇନି ଆରେ ଥରଟି ଯଦି ତୁ ଆରାଧ୍ୟଙ୍କୁ ପଚାରି ଦେଇଥାନ୍ତୁ ତାହେଲେ ତ ମନ ଭିତରେ ସବୁ ଦ୍ୱନ୍ଦ୍ୱ ସମାଧାନ ହେଇଯାଇଥାନ୍ତା ହେଲେ ନା ହେଲେ ତୁ ତ ଇଗରେ ରହିଲୁ ଆରେ ସ୍ତ୍ରୀ କଥା କିଏ ପଚାରୁଛି ଆରେ ରଞ୍ଜନା ଗୋଟେ କାହାଣୀ କହିଥିଲା ଆଉ ତୁ ତା କଥାରେ ବାସିଗଲୁ ତୋ ନିଜ ସ୍ତ୍ରୀ ଆରାଧ୍ୟକୁ ପର କରିଥିଲୁ ଆରାଧ୍ୟା ପ୍ରତି ତୋ ଭଲ ପାଇବା ବିଶ୍ୱାସ କ'ଣ ଏତିକି ଥିଲା ଆରେ ଏତେ ଦୁର୍ବଳ ତୁ ଅନୁରାଗ ତୁ ମାମାଙ୍କୁ ଫୋନ୍ କଲୁ ଆଉ ଏତେବେଳ ହେଲାଣି ସେ ପହଞ୍ଚିଲେ କି ନାହିଁ ପଚାରି ତାଙ୍କୁ ଫୋନ୍ କରିକି ଟିକେ ହଁ ମଧୁ ମୋ ଫୋନ୍କୁ ଟିକେ କଲ୍ କଲୁ ମୋ ଫୋନ୍ ପାଉନି ହଁ ହଁ କରୁଛି କରୁଛି ଫୋନ୍ ସେଠିକି ରଖିଲା ମୁଁ ଜାଣିଛି ଅନୁରାଗ ଏ କାମ ସୁଜିତ କରିଛନ୍ତି ଇଏ କିଏ ଏଠି କେମିତି ଆଇଲା ଏ ବଞ୍ଚିଯାଏ ମରି ଯାଇଛି ଆରେ ଏଇ ଲୋକଟା କିଏ ତ ବଞ୍ଚିଛି ଏ ଦିଲୀପ ପାଣି ଆଣ ପାଣି ଆଣ ଆରେ ହଁ ହଁ ମନେ ପଡ଼ିଲା ଇଏ ତ ମିଷ୍ଟର ଅନୁରାଗଙ୍କ ଭିଣେଇ ଇଏ ତ ଆମ ୱାଣ୍ଟେଡ୍ ଲିଷ୍ଟରେ ଅଛି ଶୁଣନ୍ତୁ ମୋର କିଛି ବି ଦୋଷ ନାହିଁ ସାର୍ ମୋର କିଛି ବି ଦୋଷ ନାହିଁ ସବୁ ସେଇ ରଞ୍ଜୁର ଦୋଷ ମୋର କିଛି ବି ଦୋଷ ନାହିଁ ପ୍ଲିଜ୍ ସାର୍ ମୋତେ ଛାଡ଼ି ଦିଅନ୍ତୁ ସାର୍ ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ ସାର୍ ଚୁପ୍ ଚିହ୍ନିଛୁ ମୋତେ କିଏ ମୋତେ ଡବଲ କ୍ରସ୍ କରୁଛୁ ନାହିଁ ତୋର କିଛି ଦୋଷ ନାହିଁ ସବୁ ସେ ଝିଅର ଦୋଷ ନାହିଁ ତୋର ସବୁ ଜାତକ ମୋ ପାଖରେ ଅଛି ନାହିଁ ସାର୍ ମୋତେ ଟିକେ ବୁଝିବାକୁ ଚେଷ୍ଟା କରୁଛନ୍ତି ମୋର କିଛି ବି ଦୋଷ ନାହିଁ ସାର୍ ଚାଲ ଥାନାକୁ ନେଇ ଚାଲ ଚାଲ ଆରାଧ୍ୟା ତୋ ମନ କଥା ମୁଁ ବୁଝିପାରୁଛି ଅନୁରାଗ ତୋ ସହିତ ଯେମିତି ବ୍ୟବହାର କରିଛି ଆମେ ସମସ୍ତେ ଜାଣିଛୁ କିନ୍ତୁ ସତ କହୁଛି ମା ତୋ ସହିତ ସେମିତି ବ୍ୟବହାର କରି ଅନୁରାଗ ପ୍ରକୃତରେ ବହୁତ ଅନୁତପ୍ତ ଆଉ ତୁ ଜାଣିଛୁ ତୁ ଘରୁ ଆସିବା ପରଠୁ କିଛି ବି ଠିକ୍ ନାହିଁ ଅନୁରାଗ ସବୁବେଳେ ଚିଡ଼ଚିଡ଼ ହେଉଛି ନା ଠିକ୍ରେ ଖାଉଛି ନା ଠିକ୍ରେ ପିଉଛି ନା କାହା ସହିତ ଠିକ୍ରେ କଥା ହେଉଛି
ସବୁ କିଛି ବଦଳି ଯାଇଛି ରେ ମା। ହଁ ଆରାଧ୍ୟା, ତୋ ବିନା ଅନୁରାଗ ବହୁତ ଅଶାନ୍ତିରେ ଅଛି, ସିଏ ବି ଖୁସିରେ ନାହିଁ। ଆମେ ତାକୁ ଆମ ସାଙ୍ଗରେ ଏଠିକି ଆସିବା ପାଇଁ କହିଲୁ, ହେଲେ ସିଏ କ'ଣ କହିଲା ଜାଣିଛୁ? ସେ କହିଲା ସିଏ ତୋତେ ଯେମିତି ବ୍ୟବହାର କରିଛି, ଯେତିକି କଷ୍ଟ ଦେଇଛି, ଏଠିକି ଆସି ତୋତେ ସାମ୍ନା କରିବା ପାଇଁ ତା ଭିତରେ ସାହସ ନାହିଁ। ଦେଖ ମା, ମୋ କଥା ମା, ଘରକୁ ଫେରିଚାଲ। ଅନୁରାଗ ତା ଭୁଲ ବୁଝି ସାରିଛି, ତୁ ବି ଟିକେ ବୁଝିଯା ନା। ହଁ ଆରାଧ୍ୟା, ମୋ କଥା ମାନ, ତୁ ଘରକୁ ଫେରିଆ। ଅନୁରାଗ ତା ଭୁଲ ବୁଝିପାରିଛି, ତୁ ବି ଭୁଲିଯା ନା। ନା ମାମା, ମୁଁ ବୁଝିଛି, ମୁଁ ସବୁବେଳେ ସବୁ ପରିସ୍ଥିତିରେ ନିଜ ମନକୁ ହିଁ ବୁଝେଇ ଦେଇଛି। ଆତ୍ମସମ୍ମାନକୁ ତଳେ ପକାଇ ଆଗ ପାଦ ନିଜେ ବଢ଼େଇଛି, କିନ୍ତୁ ଏଥରକ ଅନୁରାଗଙ୍କ ପାଳେ। ସେ ଯଦି ମୋତେ ସତରେ ଭଲ ପାଉଥିବେ ତାହେଲେ ଏଥରକ ତାଙ୍କୁ ଆଗ ପାଦ ବଢ଼େଇବାକୁ ପଡ଼ିବ। ହେଲେ ଆରାଧ୍ୟା। ହଁ ଅରୁନ୍ଧତି, ଆରାଧ୍ୟା ଠିକ କହିଛି। ଅନୁରାଗ ଆଉ ତା ଭିତରେ ଯାହା ବି କିଛି ସମସ୍ୟା ଉପୁଜିଛି, ସେ ସମସ୍ୟାକୁ ସେ ଦୁଇ ଜଣ ମିଶିକି ସମାଧାନ କରିବା ଉଚିତ। ଅନୁରାଗକୁ ଆସିବାକୁ ପଡ଼ିବ। ସମୀର, ସମୀର, ତମେ ପିହୁକୁ ନେଇକି ଏଠିକି କ'ଣ ପାଇଁ ଆସିଲ? କ'ଣ କରିବି ଆରାଧ୍ୟା, ପିହୁ ଏତେ ଜିଦି କଲା ଯେ ମୁଁ ବାଧ୍ୟ ହୋଇ ତମ ପାଖକୁ ନେଇକି ଆସିଲି। ପିହୁ ମାମା, ତମେ ଏମିତି ଅପୋଛା ହେଲେ ତମ ବାପା ହଇରାଣ ହେଇଯିବେ ନା? ସରି ଆଣ୍ଟି, ମୋର ସମ ସାଙ୍ଗରେ କଥା ହେବାର ଥିଲା। ଜେଜେମା, ବଡ଼ ଜେଜେମା, ପ୍ରଣାମ। ଆପଣମାନେ କେମିତି ଅଛନ୍ତି? ଆମେ ସମସ୍ତେ ଭଲ ଅଛୁ ମା, ତୁ କେମିତି ଅଛୁ? ଜମା ବ୍ୟସ୍ତ ହନା, ଦେଖିବୁ ତୁ ବହୁତ ଶୀଘ୍ର ଭଲ ହେଇଯିବୁ। ହଁ ପିହୁ, ତୁ ଆଦୌ ବ୍ୟସ୍ତ ହନି, ତୋ ଦେହ ଖୁବ୍ ଶୀଘ୍ର ଭଲ ହେଇଯିବ। ପିହୁ ପ୍ରତି ଆମେ ବହୁତ ଅନ୍ୟାୟ କରିଛୁ, ପିଲାଟାର ଦେହ ଖରାପ ହେଲେ ଆମେ କେହି ବି ଥରୁଟି ହେଲେ ତାକୁ ଦେଖିବାକୁ ଆସିଲୁନି। ସମୀର, ଆମେ ତମ ସହିତ ବହୁତ ଖରାପ ବ୍ୟବହାର କରିଛୁ, ଯଦି ପାରିବ ତାହେଲେ ଆମକୁ କ୍ଷମା କରିଦେବ। ନା ନା ଆଣ୍ଟି, ସେମିତି କୁହନ୍ତୁନି, ଆପଣମାନେ ମୋଠୁ ବଡ଼, ଆପଣମାନଙ୍କ ହାତ କ୍ଷମା ମାଗିବା ପାଇଁ ନୁହେଁ, ବରଂ ଆଶୀର୍ବାଦ ପାଇଁ ଉଠିବା କଥା। ତା ଛଡ଼ା ଆପଣମାନେ ଆମ ପାଇଁ ବହୁତ ହଇରାଣ ହେଲେଣି, ସେଥିପାଇଁ ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି। ନାଇଁ ବାପା, ସେମିତି କୁହନି, ଭଗବାନ ତୁମକୁ ଯେଉଁ ପରିସ୍ଥିତିରେ ଆଣି ଛିଡ଼ା କରିଛନ୍ତି, ମୁଁ ଖାଲି ଠାକୁରଙ୍କୁ ଏତିକି ପ୍ରାର୍ଥନା କରିବି, ସେସବୁକୁ ସାମ୍ନା କରିବା ପାଇଁ ତୁମକୁ ଧୈର୍ଯ୍ୟ ଦିଅନ୍ତୁ। ଏବେ ସବୁକିଛି ଠିକ୍ ହେଇଯିବ ସମୀର, ଅନୁରାଗ ଆସୁଛି ଆରାଧ୍ୟକୁ ନେବା ପାଇଁ, ସେ ତମମାନଙ୍କୁ ଦେଖିଲେ ବହୁତ ଖୁସି ହେବ। ତମେ ପିହୁକୁ ନେଇ ଘରକୁ ଆସ ନା। ପିହୁ ଚାଲ, ଆମେ କ୍ୟାବିନ୍କୁ ଯିବା। ମରିଗଲି ସାର, ମୋର ଭୁଲ ହେଇଯାଇଛି ସାର, ଛାଡ଼ି ଦିଅନ୍ତୁ ସାର, ଭୁଲ ହେଇଯାଇଛି।
ଭୁଲ ଯଦି ମାଗିବାର ଅଛି ତାହେଲେ ଅନୁରାଗ ବାବୁଙ୍କ ଫ୍ୟାମିଲିକୁ ଭୁଲ ମରିଗଲି। ତାଙ୍କରି ଘରେ ଖାଇବ, ତାଙ୍କରି ଘରେ ରହିବ, ତାଙ୍କରି ଘରେ କୋଡ଼ା କଲା ବୋଲି ସାର୍ ଛାଡ଼ିଦିଅନ୍ତୁ, ମୋତେ ଭୁଲ ହେଇଯାଇଛି, ମୋର ସାର୍ ମରିଗଲି ସାର୍, ଭୁଲ ହେଇଯାଇଛି ସାର୍, ଭାଇ ମୋତେ ବଞ୍ଚେଇ ଦିଅନ୍ତୁ ଭାଇ, ମୋର ଭୁଲ ହେଇଯାଇଛି ଭାଇ, ଭାଇ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଏ ଭୁଲ ଆଉ କେବେ ବି କରିବିନି, ମୁଁ ମଧୁକୁ ଖୁସିରେ ରଖିବି ଭାଇ, ପ୍ଲିଜ୍ ଭାଇ। ଚପ୍, ମୋ ଭଉଣୀ ନା ଆଉ ଥରେ ବି ତୋ ମୁହଁରେ ଧରିବ ନାହିଁ। ତୋର ମୋ ଭଉଣୀ ପାଖରେ ଠିଆ ହେବାକୁ ବି ଷ୍ଟାଣ୍ଡାର୍ଡ ନାହିଁ। ଭାଇ ମୁଁ ମଧୁର ସ୍ୱାମୀ, ମାନେ ତୁମ ବିଣେଇ ହେବି, ଏମାନେ ମୋତେ ବାଲି ବସ୍ତା ଭଳିଆ ପିଟୁଛନ୍ତି ଭାଇ, ମୋତେ ପ୍ଲିଜ୍ କ୍ଷମା କରିଦିଅ ଭାଇ, ପ୍ଲିଜ୍ ମୋତେ ବଞ୍ଚେଇ ଦିଅ ଭାଇ, ପ୍ଲିଜ୍। ତତେ ଏମାନେ ପିଟି ପିଟି ଜୀବନରୁ ମାରିଦେଲେ ବି ମୋର ଟିକେ ବି ଦୟା ତୋ ଉପରେ ଆସିବନି, କାହିଁକି ନା ତୁ ଗୋଟେ ଧୋକେବାଜ ମଣିଷ। ଭାଇ ଏଇ ଥରଟା ଛାଡ଼ିଦିଅ, ଏଇ ଥରଟା ଟିକେ ମୋତେ କ୍ଷମା କରିଦିଅ ଭାଇ। ଆଉ କେତେ ଥର ଛାଡ଼ିବି ତତେ, ଆଉ କେତେ ଥର ଛାଡ଼ିବି, ଥରେ ତୁ ଆରାଧ୍ୟା ନାଁରେ ମିଛ ସତ କହି ତା ଉପରେ ଦୋଷ ଲଦେଇଥିଲୁ, ସେଦିନ ମୁଁ ତତେ ଛାଡ଼ି ଦେଇଥିଲି। ଯଦି ସେଦିନ ତତେ ଏମିତି ଟ୍ରିଟମେଣ୍ଟ ଦିଆଯାଇଥାନ୍ତା ତାହେଲେ ଆଜି ମୁଁ ହଇରାଣ ହେଇନଥାନ୍ତି। ଭାଇ ମୋର ଏଇଟା ଏକା ପ୍ଲାନ୍ ନଥିଲା, ମୋ ସାଙ୍ଗରେ ରଞ୍ଜନା ବି ସାମିଲ ଥିଲା, ସିଏ ମୌକା ପାଇଁ ଖସିଗଲା। ଭାଇ ଟିକେ ଶୁଣ ମୋ କଥା, ରଞ୍ଜନା ଏତେ ବଡ଼ ପ୍ଲାନ୍ ବନେଇଛି, ମୁଁ ତ ବିଶ୍ୱାସ କରିପାରୁନି। ମୁଁ କ'ଣ କଲି, ମୁଁ କ'ଣ କଲି ତା ଉପରେ ବିଶ୍ୱାସ କରି, ତା କଥା ମାନି କେତେ ବଡ଼ ଭୁଲ କରିଥିଲି ମୁଁ। ରଞ୍ଜନା କଥାରେ ପଡ଼ି ମୁଁ ମୋ ଆରାଧ୍ୟକୁ ଅବିଶ୍ୱାସ କଲି, ତାକୁ ଡାଉଟ୍ କଲି। ସାର୍ ୟାକୁ ମୋ ଆଖି ଆଗରୁ ନେଇଯାଆନ୍ତୁ, ଆକୁ ଏମିତି ଥାର୍ଡ ଡିଗ୍ରୀ ଦିଅନ୍ତୁ ଯେମିତି ସେ ଆଉ ଥରେ ଏ କଥା ଭାବିଲେ ତା ଭିତରୁ ଯେମିତି ଥରି ଉଠିବ। ଭାଇ ଭାଇ ମୋ କଥା ଟିକେ ଶୁଣ, ସାର୍ ମରିଗଲି। ହ୍ୟାଲୋ ମାମା, ପୋଲିସ ଷ୍ଟେସନରୁ ଫୋନ ଆସିଥିଲା, ସେମାନେ କହିଲେ ସୁଜିତ ଧରା ପଡ଼ିଯାଇଛି। ଯାହା ହଉ ଭଲ ହେଲା, ସିଏ ଆଉ କେବେ ବି କୌଣସି ଝିଅର ଜୀବନ ସହିତ ଏମିତି ଖେଳିବନି। ଆଚ୍ଛା ମଧୁ, ଅନୁରାଗ ଏ କଥା ଜାଣିଛି, ତାକୁ ତୁ ଏ କଥା କହିଛୁ? ହଁ ମାମା, ମୁଁ ଅନୁରାଗକୁ ଜଣେଇ ଦେଇଛି, ସେ ପୋଲିସ ଷ୍ଟେସନ ଯାଇଛି। ମାମା ପ୍ଲିଜ୍ ତୁମେ ଜଲ୍ଦି ଘରକୁ ପଳେଇ ଆସ, ମୋତେ କିଛି ଭଲ ଲାଗୁନି। ତୁ ବ୍ୟସ୍ତ ହନି, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛୁ। ଅରୁନ୍ଧତୀ, ସୁଜିତ ଧରା ପଡ଼ିଯାଇଛି, ମଧୁ ଏକୁଟିଆ ଘରେ ଅଛି, ଆମକୁ ଟିକେ ଶୀଘ୍ର ଯିବାକୁ ପଡ଼ିବ, ଚାଲ ଯିବା। ହଁ ବା ଆରାଧ୍ୟା, ଆମେ ଏବେ ଘରକୁ ଯାଉଛୁ, ମଧୁ ସେଠି ଏକୁଟିଆ ଅଛି ନା। ଅନୁରାଗ ଘରକୁ ଆସିଲା ମାତ୍ରେ ତାକୁ ଆମେ ପଠେଇବୁ ତତେ ନେବା ପାଇଁ। ଆରାଧ୍ୟା ମନରେ ଜମା ବି ରାଗ ଅଭିମାନ ରଖିବନି, ଅନୁରାଗ ତତେ ନେବା ପାଇଁ ଆସିବ, ତୁ ତା ସାଙ୍ଗରେ ଘରକୁ ଯିବୁ, ଆମେ ଘରେ ସମସ୍ତେ ତତେ ଅପେକ୍ଷା କରିଥିବୁ, ଆମ ସମସ୍ତଙ୍କୁ କ୍ଷମା କରିଦେଇ ତୁ ନିଶ୍ଚୟ ତା ସାଙ୍ଗରେ ଯିବୁ। ମାମା ମୋର ମାମା, ଆପଣମାନେ ଜମା ବି ଚିନ୍ତା କରନ୍ତୁନି, ଆପଣମାନେ ଘରକୁ ଯାଆନ୍ତୁ, ମଧୁଘରେ ଏକା ଅଛି। ମାମା ଆଉ ବଡ଼ ମାମା କୁଆଡ଼େ ଚାଲିଗଲେ, ହସ୍ପିଟାଲରୁ ଆସିଲା ବେଳକୁ ଏତେ ଡେରି କ'ଣ ପାଇଁ ହେଉଛି? ମାମା ବହୁତ ଭୁଲ କରିଛି,
ମାମା ସବୁ ଦୋଷ ମୋର। ମୁଁ ଆରାଧ୍ୟାଙ୍କ ସହିତ ଜମାରୁ ଠିକ୍ କରିନି ମାମା, ତାକୁ ବହୁତ କଷ୍ଟ ଦେଇଛି। ମାମା ତମେ ଦେଖୁଛ ନା, ଆରାଧ୍ୟା ଏ ଘର ଛାଡ଼ିଯିବା ପରଠୁ ଏ ଘରେ ଆଉ କିଛି ଠିକ୍ ଲାଗୁନି। ମୁଁ ତାଙ୍କୁ ବହୁତ ଭଲ ପାଏ ମାମା, ମୁଁ ତାଙ୍କ ବିନା ବଞ୍ଚିପାରିବିନି, ସବୁ ବଞ୍ଚିପାରିବିନି। ମନ ଭିତରେ ଦୁଃଖ ଚାପି ଚାପି ତୁ ଥକି ପଡ଼ିଥିବୁ ନା, ତୁ କାନ୍ଦ ବାବା, ତୋର ଯେତେ ଇଚ୍ଛା କାନ୍ଦ। ଦେଖ ବାବା, ତୁ ମୋତେ କଥା ଦେ, ତୁ କାନ୍ଦି କାନ୍ଦି ଥକି ପଡ଼ିଲେ ନା, ତାପରେ ସେ କି ମୋ ମୋ ଘରର ଲକ୍ଷ୍ମୀକୁ ଫେରି ଆଣିବୁ, ଆରାଧ୍ୟାକୁ ଫେରି ଆଣିବୁ, ସେ ତତେ ଅପେକ୍ଷା କରିଛି। ମାମା ମାମା, ତମେ ସତ କହୁଛ? ଆରାଧ୍ୟା ଆରାଧ୍ୟା ମୋତେ ଅପେକ୍ଷା କରୁଛନ୍ତି? ସେ କ'ଣ ମୋତେ କ୍ଷମା କରିଦେଲେ ମାମା? ମାମା ତମେ ସତ କହୁଛ? ଯଦି ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପାଇବା ଥିବ ନା, ତାହେଲେ ସେମାନଙ୍କୁ ଏକାଠି କରିବାକୁ କେହି ବି ଅଟକେଇ ପାରିବେନି, କେହି ବି ନୁହଁ। सिद्धार्थ टीवी एवं समस्त डीटीएच रे उपलब्ध। भरपूर मनोरंजन पाई दिस टीवी चैनल नंबर 1311, एयरटेल डीटीएच चैनल नंबर 600, सन डायरेक्ट चैनल नंबर 657, टाटा प्ले चैनल नंबर 1757, वीडियोकॉन डीटीएच चैनल नंबर 1311 को आज ही विजिट करंतु। ओडिशा रा समस्त केबल नेटवर्क रे मध्य सिद्धार्थ टीवी उपलब्ध। आपण को टीवी परदा रे सिद्धार्थ टीवी देखि परु नथिले, निजो केबल किंबा डीटीएच ऑपरेटर को शीघ्र जोगाजोग करंतु।